ଆଜି ରାତିରେ ମୁଁ ବାହାରିକି ପଳେଇ ଆସିଥିଲି ଟିକେ ମାର୍କେଟ। କିଛିଟା କିଣାକିଣି କରିବାର ଥିଲା, ଯେଉଁଟାକି ଥିଲା ଫଳମୂଳ, କାହିଁକିନା କାଲି ରାତି ପାଇଲେ ଥିଲା ପଣା ସଂକ୍ରାନ୍ତି। ଏଠି ମୁଁ ଜିନିଷ ହେରିକା କିଣିକି ଘରକୁ ପଳେଇ ଆସିଥିଲି। Hello everyone, welcome to my mini vlog. Odia ନବବର୍ଷ ଓ ପଣା ସଂକ୍ରାନ୍ତିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଆ ଘର, ପୁଣି ପଣା ସଂକ୍ରାନ୍ତିରେ ପଣା ହେବନି, ଏଇଟା ତ ହେଇପାରିବନି। ତ ସେଥିପାଇଁ ଆମେ ଏଠି ସବୁ କଟାକଟି କରି ରଖିଦେଇଥିଲୁ ବହୁତ ସାରା ଫଳ। ତ ଏଇଠି ସବୁ ଥିଲା କ'ଣ କ'ଣ? ପନିର, ବହୁତ ସାରା ଫଳମୂଳ, ଦହି, ଛତୁଆ, ଯାହାକି ପଣା ପାଇଁ ଦରକାର ହେବ। ତ ଏଇଠି ବେଲ ବି ଥିଲା, ଯେଉଁଟାକି ମାମା ଏ ପଣା ବନେଇ ସାରିଲା ପରେ ବେଲ ପଣା ବି ବନେଇବେ। ତ ଏଇଠି ମାମା ଦହିରେ ଫାଷ୍ଟ ଛେନା ପକାଇ ଦେଇଥିଲେ। ତାପରେ ଯେଉଁ ଏଇଠି ସବୁ କଟାକଟି କରାହେଇକି ରଖା ହେଇଥିବା ଫଳ ହେରିକା ପକାଇ ଦେଇଥିଲେ। ତାପରେ ଆକୁ ସବୁ ପକାଇ ସାରିଲା ପରେ ଏଇଠି ମାମା ଲାଷ୍ଟରେ ପକାଇଥିଲେ ନଡ଼ିଆ କୋରା। ତ ଏଇଠି ଆମର ପଣା ଦେଖନ୍ତୁ, ମାମା କରିକି ପୁରା ରେଡ଼ି କରିଦେଇଥିଲେ। ଦେଖନ୍ତୁ, ପଣାଟା କେତେ ସୁନ୍ଦର ଦେଖାହେଉଛି। ପଣା ହେଇସାରିଲା ପରେ ଏଠି ମାମା ନେଇକି ଠାକୁରଙ୍କ ପାଖରେ ଦେଇକି ପଳେଇ ଆସିଥିଲେ। ଏଠି ଦିଦି ଆସିକି ଠାକୁର ପୂଜା କରିଦେଇଥିଲେ। ଠାକୁର ପୂଜା କରିସାରିଲା ପରେ ଏଠି ଭୋଗ ଲଗା ହେଇଥିଲା ପଣା। ତାପରେ ଆମେ ବାହାରିକି ଆସିଥିଲୁ ଟିକେ ମନ୍ଦିର, କାହିଁକିନା ନବବର୍ଷ ତ ଆମେ ମନ୍ଦିର ଆସିବୁ ହିଁ। ତ ଏଠି ମୁଁ ମନ୍ଦିରରୁ ଘରକୁ ପଳେଇ ଆସିଥିଲି ଆଉ ମନ୍ଦିର ଆଜି ବହୁତ ହି ଭିଡ଼ ହେଇଥିଲା। ତାପରେ ଏଠି ଆସିକି ମୁଁ ଟିକେ ପଣା ପିଇ ଦେଇଥିଲି। ତ ରହିଲି, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ମିନି ଭ୍ଲଗ୍ରେ।